ଜଣେ ପରେ ଜଣେ ହାତ ଛାଡ଼ୁଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ନ୍ୟାୟମନ୍ତ ପ୍ରତୀକ ନବୀନ ପଟ୍ଟନାୟକଙ୍କର। କିନ୍ତୁ ନିଜ କାର୍ଯ୍ୟରୁ ଆଜି ମଧ୍ୟ ଅବସର ନେଇନାହାନ୍ତି କି ନିଜ ଦଳରେ କାର୍ଯ୍ୟ କରିଥିବା ବ୍ୟକ୍ତିମାନଙ୍କ ପ୍ରତି ଆଜି ମଧ୍ୟ ସେ କ୍ଷୋଭ ପ୍ରକାଶ କରିନାହାନ୍ତି। ଆପଣମାନେ ସିଧାସଳଖ ଯେମିତି ଦେଖୁଛନ୍ତି, ଗତକାଲିଠୁ ଆପଣମାନେ ଦେଖିଥିବେ ଭି କାର୍ତ୍ତିକେୟ ପାଣ୍ଡିଆନ ଫେରାର ହେବା ପରେ ବା ହଠାତ୍ ଦିଲ୍ଲୀ ଚାଲିଯିବା ଘଟଣା ପରେ ପୁଣି ହଠାତ୍ ଗତକାଲି ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କର ଧର୍ମପତ୍ନୀ ସୁଜାତା ପାଣ୍ଡିଆନ ହଠାତ୍ ଉପରେ 6 ମାସ ପର୍ଯ୍ୟନ୍ତ ନିଜ ଝିଅର 10ମ ପରୀକ୍ଷା ରହି କହି ଯାହାକି ଛୁଟି ନେବା ପରେ କିନ୍ତୁ ନବୀନ ପଟ୍ଟନାୟକ ଭଲସେ ବୁଝିଥିଲେ ବବି ମିଶ୍ର ବା ବବି ଦାସ ହୁଅନ୍ତୁ କିମ୍ବା ଭି କାର୍ତ୍ତିକେୟନ ପାଣ୍ଡିଆନ ହୁଅନ୍ତୁ, ସେମାନେ ଦଳ ପାଇଁ ଯେଉଁ କାର୍ଯ୍ୟ କରିଥିଲେ ତାହା ସର୍ବଦା ସ୍ମରଣୀୟ। ତେଣୁ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାକି ଭି କାର୍ତ୍ତିକେୟନ ପାଣ୍ଡିଆନକୁ କଲ୍ କରି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସାଙ୍ଗକୁ ମାନସିକ ସ୍ଥିତି ବୁଝିବା ଏବଂ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନର ହଠାତ୍ ଉପରେ ଏମିତି ଛୁଟି ନେବା ଘଟଣାକୁ ନେଇ ବର୍ତ୍ତମାନ ସମୟରେ ଫୋନ୍ ଯୋଗେ କଥାବାର୍ତ୍ତାକୁ ନେଇ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହୋଇଛି, ଯେଉଁଥିରେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ମଧ୍ୟ ଭି କାର୍ତ୍ତିକେୟନ ପାଣ୍ଡିଆନକୁ ବୁଝାଇଛନ୍ତି ଯେ ହୁଏତ ହାର ଜିତ୍ ସମସ୍ତଙ୍କ ଭିତରେ ଅଛି, କିନ୍ତୁ ୟାକୁ ଆଳ ଦେଖାଇ ହଠାତ୍ ଚାଲିଯିବା କେତେ ଜୋର ଯୁକ୍ତିଯୁକ୍ତ। ନିର୍ବାଚନ କେବଳ ମାତ୍ର ଗୋଟିଏ ବର୍ଷ ପାଇଁ ହୋଇନଥାଏ କି ଗୋଟିଏ ଥର ପାଇଁ ହୋଇନଥାଏ, ପ୍ରତି 5 ବର୍ଷ ପାଇଁ ନିର୍ବାଚନ ପରେ କାର୍ଯ୍ୟକୁ ଦେଖି ଲୋକମାନେ ଜନତା ଜନାର୍ଦ୍ଦନ ପୁଣି ନିର୍ବାଚନରେ ଯେଉଁମାନେ ଉପଯୁକ୍ତ ଠିକ୍ କ୍ୟାଣ୍ଡିଡେଟ୍ ସେମାନଙ୍କୁ ଭୋଟ ଦେଇଥାନ୍ତି। କିନ୍ତୁ ହଠାତ୍ ଉପରେ ଏମିତି କାର୍ଯ୍ୟ ଆମେ କେତେ ଜୋର ଯୁକ୍ତିଯୁକ୍ତ ତାହା ମଧ୍ୟ ପଚାରି ବୁଝିଥିବା କଥା ବର୍ତ୍ତମାନ ସମୟରେ ସୂଚନା ମିଳୁଛି। କିନ୍ତୁ ଏ ତମାମ ଘଟଣା ମଧ୍ୟରେ ଯଦି ଆପଣମାନେ ଦେଖିବେ ଯାହାକି ଭି କାର୍ତ୍ତିକେୟନ ପାଣ୍ଡିଆନ ବର୍ତ୍ତମାନ ସୁଦ୍ଧା କୌଣସି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇନାହାନ୍ତି, କେବଳ ନିଜର ଟ୍ୱିଟର ପେଜ୍ରେ କହିଛନ୍ତି ଯେ ଜଣେ ଯଦି ଦଳରୁ କୌଣସି ଦୂର ଜାଗାକୁ ଯାଉଛି ତା ମାନେ ନୁହେଁ ଯେ ସୋସିଆଲ ମିଡ଼ିଆ ବା ଗଣମାଧ୍ୟମକୁ ସୂଚନା ଦେଇଯିବେ। କିନ୍ତୁ ୟା ଭିତରେ ନ୍ୟାୟମନ୍ତ ଏବଂ ଦୟାର ସାଗର ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ଠିକ୍ କରିଛନ୍ତି କି ନାହିଁ ଆପଣମାନେ